ଚନ୍ଦ୍ରରେ ମିଳିଲା ପାଣି, ପ୍ରଥମ ଥର ପାଇଁ ନାସାର ବଡ଼ ଘୋଷଣା। ଚନ୍ଦ୍ର ପୃଷ୍ଠରେ ପାଣି ଥିବାର ପ୍ରମାଣ ଦେଲା ନାସା। ମୁନ୍ ମିଶନ ପାଇଁ ବରଦାନ ହେବ ପାଣି। ପ୍ରଥମ ଥର ପାଇଁ ନାସାର ବଡ଼ ଘୋଷଣା, ଚନ୍ଦ୍ରରେ ରହିଛି ପର୍ଯ୍ୟାପ୍ତ ପାଣି। ନାସାର ଷ୍ଟ୍ରାଟୋସ୍ଫିୟର ଅବଜରଭେଟରି ଫର୍ ଇନଫ୍ରାରେଡ୍ ଆଷ୍ଟ୍ରୋନମି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। କୁହାଯାଉଛି ନାସାର ଏହି ଗବେଷଣା ମୁନ୍ ମିଶନ ପାଇଁ ବିଶେଷ ସହାୟକ ହେବ। ଚନ୍ଦ୍ରରେ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ପାଣିର ସନ୍ଧାନ ମିଳିଛି। ଏହାପରେ ସ୍ପଷ୍ଟ ହୋଇଛି ଯେ ଚନ୍ଦ୍ର ପୃଷ୍ଠରେ ଜଳ ବଣ୍ଟନ କରାଯାଇପାରିବ ଏବଂ ଏହା କେବଳ ଶୀତ କିମ୍ବା ଛାୟା ଅଞ୍ଚଳରେ ସୀମିତ ରହିବ ନାହିଁ। ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ପୃଥିବୀ ପୃଷ୍ଠରୁ ଦେଖାଯାଉଥିବା ସବୁଠୁ ବଡ଼ ଗହ୍ୱରରେ କ୍ଲେବିୟମ୍ କ୍ରେଟ୍‌ରେ ପାଣିର ଅଣୁ H2O ସନ୍ଧାନ ମିଳିଛି। ପୂର୍ବରୁ ଚନ୍ଦ୍ର ପୃଷ୍ଠରେ ହୋଇଥିବା ଗବେଷଣାରୁ ହାଇଡ୍ରୋଜେନ୍ ମହଜୁଦ ଥିବାର ପ୍ରମାଣ ମିଳିସାରିଛି, କିନ୍ତୁ ଏହା ପାଣିରେ ଥିବା ରାସାୟନିକ ପଦାର୍ଥ ହାଇଡ୍ରୋକ୍ଲିସଲ୍ ମଧ୍ୟରେ ଥିବା ପାର୍ଥକ୍ୟକୁ ଚିହ୍ନଟ କରିବାରେ ଅସମର୍ଥ ଥିଲା।